ବନ୍ଧୁମାନେ ଯଦି ଆପଣ ମିଥୁନ ରାଶିର ବ୍ୟକ୍ତି ବିଶେଷ ଅଟନ୍ତି ତାହେଲେ ଆଜିର ଏହି କାର୍ଯ୍ୟକ୍ରମଟି ଆପଣ ମାନଙ୍କ ପାଇଁ ବହୁତ ଜରୁରୀ ଅଟେ। ଏହି ସାବିତ୍ରୀ ବ୍ରତ ପରଠାରୁ ଆପଣଙ୍କ ଜୀବନରେ ଆସିପାରେ ବଡ ପରିବର୍ତ୍ତନ। ଯେଉଁ ଦୁଃଖ, ଚିନ୍ତା, ଅଶାନ୍ତି ଆପଣ ଏତେ ଦିନ ଧରି ସହି ଆସୁଥିଲେ ସେଥିରେ ଏବେ ଆପଣଙ୍କର ସୁଖ ଏବଂ ଶାନ୍ତିର ଆଲୋକ ଆସିପାରେ। କିନ୍ତୁ କେଉଁ କ୍ଷେତ୍ରରେ ଆପଣଙ୍କୁ ମିଳିବ ସଫଳତା, କେଉଁ ଭୁଲ କଲେ ଆସିପାରେ ସମସ୍ୟା ଏବଂ ମା ସାବିତ୍ରୀଙ୍କର କୃପା ପାଇଁ ବା ପାଇବା ପାଇଁ କେଉଁ ଉପାୟ ଆପଣ କରିବା ଉଚିତ, ଏହି ସବୁ କିଛି ଆଜିର ଏହି ଭିଡ଼ିଓରେ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମିଥୁନ ରାଶିର ଯେଉଁ ଲୋକମାନେ ରହିଲେ, ଏମାନେ ସାଧାରଣତଃ ବହୁତ ବୁଦ୍ଧିମାନ, ଚତୁର ଓ ମିଶୁକ ସ୍ୱଭାବର ହୋଇଥାନ୍ତି। ଏମାନେ ନିଜର କଥା ଓ ବୁଦ୍ଧି ଦ୍ୱାରା ସମସ୍ତଙ୍କର ମନକୁ ଜିତି ନେବାକୁ ବା ଜିତିବେ କିପରି ତାହା ଜାଣିଥାନ୍ତି। କିନ୍ତୁ ଅନେକ ସମୟରେ ଏହି ମିଥୁନ ରାଶିର ଲୋକମାନେ ନିଜର ମନର କଷ୍ଟ କାହାକୁ କହିପାରନ୍ତି ନାହିଁ। ବାହାରୁ ହସୁଥିଲେ ମଧ୍ୟ ଭିତରେ ବହୁତ ବହୁତ କଥା ଗୁଡ଼ିକ ଭାବୁଥାନ୍ତି। ଯଦି ମୋର ଏହି କଥା ଗୁଡ଼ିକ ଆପଣଙ୍କର ଜୀବନଶୈଳୀ ଉପରେ ବସୁଥାଏ, ତାହେଲେ କମେଣ୍ଟ ବକ୍ସରେ ହଁ ବୋଲି ଅବଶ୍ୟ ରୂପରେ ଲେଖିଦିଅନ୍ତୁ। ତେବେ ବନ୍ଧୁମାନେ, ଏହି ସାବିତ୍ରୀ ବ୍ରତ ପରେ ଆପଣଙ୍କ ଜୀବନରେ ଧୀରେ ଧୀରେ ଭଲ ସମୟର ଆରମ୍ଭ ହେବାର ସଂକେତ ମିଳୁଛି। ଯେଉଁ କାମ ଏତେ ଦିନ ଧରି ଆପଣଙ୍କର ଅଟକି ରହିଥିଲା, ସେହି କାମରେ ଏବେ ଆପଣଙ୍କର ଗତି ଆସିପାରେ। ମା ସାବିତ୍ରୀଙ୍କ କୃପାରୁ ଆପଣଙ୍କର ଭାଗ୍ୟ ଧୀରେ ଧୀରେ ବଦଳିବାକୁ ଲାଗିପାରେ। ସବୁଠାରୁ ପ୍ରଥମେ ଧନ ଓ କାର୍ଯ୍ୟକ୍ଷେତ୍ର ବିଷୟରେ ଜାଣିବେ। ମିଥୁନ ରାଶିର ଅନେକ ଲୋକ ଏପର୍ଯ୍ୟନ୍ତ ଧନ ସମସ୍ୟାକୁ ନେଇ ବହୁତ ଚିନ୍ତାରେ ଥିଲେ। କେହି କେହି ଋଣ ଭାରରେ ବୁଡ଼ି ରହିଥିଲେ ତ ଆଉ କେହି କେହି ନିଜର ପରିଶ୍ରମର ଫଳ ପାଇପାରୁନଥିଲେ। କିନ୍ତୁ ଏହି ସାବିତ୍ରୀ ବ୍ରତ ପରେ ଆପଣଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆସିପାରେ। ଯଦି ଆପଣ ବ୍ୟବସାୟ କରୁଛନ୍ତି, ତେବେ ନୂଆ ଲାଭର ସୁଯୋଗ ମିଳିପାରେ। ଅଟକି ରହିଥିବା ଧନ ଫେରି ପାଇପାରନ୍ତି। ଆପଣଙ୍କର କାମରେ ଲୋକମାନଙ୍କର ବିଶ୍ୱାସ ବଢ଼ିବ। ଯେଉଁମାନେ ଚାକିରି କରିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସମୟ ଭଲ ରହିପାରେ। ଉପର ଅଧିକାରୀଙ୍କ ଠାରୁ ପ୍ରଶଂସା ମିଳିପାରେ। କିଛି ଲୋକଙ୍କୁ ନୂଆ ଚାକିରିର ସୁଯୋଗ ମଧ୍ୟ ମିଳିପାରେ। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ଅନ୍ୟର କଥାରେ ପଡ଼ି କୌଣସି ବଡ଼ ନିଷ୍ପତ୍ତି ନେବେ ନାହିଁ। ନିଜର ବୁଦ୍ଧି ଓ ଅନୁଭବକୁ ବ୍ୟବହାର କରନ୍ତୁ। ଏବେ ମିଥୁନ ରାଶିର ଲୋକମାନେ ପ୍ରେମରେ ବହୁତ ସତ୍ୟବାନ ହୋଇଥାନ୍ତି। ଏମାନେ ଯାହାକୁ ଭଲ ପାଆନ୍ତି, ହୃଦୟରୁ ଭଲ ପାଆନ୍ତି। କିନ୍ତୁ ଅନେକ ସମୟରେ ଛୋଟ ଛୋଟ ଭୁଲ ବୁଝାମଣା ପାଇଁ ସମ୍ପର୍କରେ ଦୂରତା ଆସିଯାଇଥାଏ। ଏହି ସାବିତ୍ରୀ ବ୍ରତ ପରେ ଆପଣଙ୍କର ପ୍ରେମ ଜୀବନରେ ସୁଧାର ଆସିପାରେ। ଯେଉଁ ଲୋକମାନଙ୍କ ସମ୍ପର୍କରେ ଦୂରତା ଆସିଥିଲା, ସେମାନଙ୍କ ମଧ୍ୟରେ ପୁଣି ଭଲ ପାଇବା ବଢ଼ିପାରେ। ଆପଣଙ୍କର ସାଥୀ ଆପଣଙ୍କୁ ଅଧିକ ବୁଝିବାକୁ ଚେଷ୍ଟା କରିବେ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଏକା ରହିଛନ୍ତି, ସେମାନଙ୍କ ଜୀବନରେ ନୂଆ ପ୍ରେମର ଆଗମନ ହୋଇପାରେ। ତେବେ ଯଦି ଆପଣଙ୍କର ମିଥୁନ ରାଶି ହୋଇଥାଏ, ତାହେଲେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଏପରି 5ଟି ପରିବର୍ତ୍ତନ ସମ୍ପର୍କରେ କହିବୁ, ଯାହା ଆପଣ ମଧ୍ୟ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ରୂପରେ ଦେଖନ୍ତୁ। କମେଣ୍ଟ ବକ୍ସରେ ଜୟ ମା ସାବିତ୍ରୀ ଅବଶ୍ୟ ରୂପରେ ଲେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ। ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଏହା ସହିତ ଯଦି ଆମେ କହିଥିବା କଥା ଗୁଡ଼ିକ ଆପଣଙ୍କ ଉପରେ ବସୁଥାଏ, ତାହେଲେ ଆପଣ କମେଣ୍ଟ ବକ୍ସରେ ହଁ ବୋଲି ଅବଶ୍ୟ ରୂପରେ ଲେଖିଦିଅନ୍ତୁ। ତେବେ ବନ୍ଧୁମାନେ, ମିଥୁନ ରାଶିର ଲୋକମାନେ ଆପଣମାନେ ବହୁତ ବୁଦ୍ଧିମାନ ଏବଂ କଥାରେ ଚତୁର ଏବଂ ହସମୁଖା ସ୍ୱଭାବର ହୋଇଥାନ୍ତି। ଆପଣମାନେ ସମସ୍ତଙ୍କୁ ଖୁସି ରଖିବାକୁ ଚେଷ୍ଟା କରନ୍ତି ସବୁବେଳେ। କିନ୍ତୁ ଅନେକ ସମୟରେ ନିଜର ମନର ଦୁଃଖ କାହାକୁ ଆପଣ କହିପାରନ୍ତି ନାହିଁ। ଏହି ସାବିତ୍ରୀ ବ୍ରତ ପରେ ଆପଣଙ୍କ ଭାଗ୍ୟରେ କିଛି ନୂଆ ପରିବର୍ତ୍ତନ ଦେଖାଯିବ। ଧନ ଓ କ୍ୟାରିୟର କ୍ଷେତ୍ରରେ ଆପଣ ସାବିତ୍ରୀ ବ୍ରତ ପରେ ଆପଣଙ୍କର ଧନ ସମସ୍ୟା ଧୀରେ ଧୀରେ କମିବାକୁ ଲାଗିବ। ଯେଉଁ କାମରେ ଅଟକ ରହିଥିଲା, ମାନେ ଯେଉଁ କାମରେ ଗତି ଆଉ ଆସୁନଥିଲା, ସେଥିରେ ଆପଣ ଆଗକୁ ବଢ଼ିବାର ରାସ୍ତା ପାଇଯିବେ। ଯଦି ଆପଣ ବ୍ୟବସାୟ କରୁଛନ୍ତି, ତେବେ ନୂଆ ଲାଭ ଆପଣଙ୍କୁ ମିଳିପାରେ। ଚାକିରି କରୁଥିବା ଲୋକମାନେ ଉପର ଅଧିକାରୀଙ୍କ ଠାରୁ ପ୍ରଶଂସା ପାଇପାରନ୍ତି। କିନ୍ତୁ ଅନ୍ୟର କଥାରେ ପଡ଼ି କୌଣସି ବଡ଼ ନିଷ୍ପତ୍ତି ନେବା ନାହିଁ ଏବଂ ଯଦି ଆପଣ ନେଉଛନ୍ତି, ତାହେଲେ ଆପଣ ଆର୍ଥିକ କ୍ଷତିର ସମ୍ଭାବନା ହୋଇପାରେ। ତ ଏବେ କଥା ହେବା ଆପଣଙ୍କର ପ୍ରେମ ଜୀବନ ଏବଂ ବୈବାହିକ ଜୀବନ ବିଷୟରେ। ପ୍ରେମ ଜୀବନରେ ଯେଉଁ ଭୁଲ ବୁଝାମଣା ଗୁଡ଼ିକ ଚାଲିଥିଲା, ସେଥିରେ ଏବେ ଶାନ୍ତି ଆସିପାରେ। ଆପଣଙ୍କର ସାଥୀ ଆପଣଙ୍କୁ ଅଧିକ ବୁଝିବାକୁ ଚେଷ୍ଟା କରିବେ। ଯେଉଁମାନେ ଏପର୍ଯ୍ୟନ୍ତ ଏକା ଅଛନ୍ତି, ସେମାନଙ୍କ ଜୀବନରେ ନୂଆ ପ୍ରେମର ଆଗମନ ହୋଇପାରେ। ବିବାହିତ ଜୀବନରେ ମଧ୍ୟ ସୁଖ ଓ ଶାନ୍ତି ବଢ଼ିବ। କିନ୍ତୁ ରାଗ ଓ ଜିଦ୍ ଆପଣଙ୍କ ସମ୍ପର୍କକୁ ଦୁର୍ବଳ କରିପାରେ। ପାରିବାରିକ ଜୀବନରେ ପାରିବାରିକ ଜୀବନରେ ଯେଉଁମାନଙ୍କର ଅଶାନ୍ତି ଚାଲୁଥିଲା, ସେଥିରେ ଏବେ ଶାନ୍ତି ଆସିବାର ସମ୍ଭାବନା ଅଛି। ଘରର ବଡ଼ମାନଙ୍କର ଆଶୀର୍ବାଦ ଆପଣଙ୍କୁ ନୂଆ ଶକ୍ତି ପ୍ରଦାନ କରିବ। କୌଣସି ଶୁଭ କାର୍ଯ୍ୟର ଆରମ୍ଭ ହୋଇପାରେ। ଘରକୁ ଅତିଥି କିଛି ଆସିପାରନ୍ତି। ଏହା ସହିତ ଖୁସିର ପରିବେଶ ରହିବ। ସ୍ୱାସ୍ଥ୍ୟ ପ୍ରତି ଆପଣଙ୍କୁ ଅଳ୍ପ ସତର୍କତା ଅବଲମ୍ବନ କରିବା ପାଇଁ ପଡ଼ିବ। ଅଧିକ ଚିନ୍ତା ଓ ରାତିରେ ଅଧିକ ସମୟ ଚାହିଁ ରହିବା ଦ୍ୱାରା ଶରୀର ଦୁର୍ବଳ ହୋଇପାରେ। ଖାଦ୍ୟ ପାନୀୟରେ ଅବହେଳା କରିବେ ନାହିଁ। ଶୀଘ୍ର ସକାଳୁ ଉଠିକରି ଆପଣ ଭଗବାନଙ୍କର ନାମ ସ୍ମରଣ କଲେ ମନ ଆପଣଙ୍କର ଶାନ୍ତ ରହିବ। ତେବେ ବନ୍ଧୁମାନେ, ଏହି ଚାରୋଟି କଥାକୁ ନିଜ ଧ୍ୟାନରେ ରଖନ୍ତୁ, ଯାହାକି ମାନିବା ବହୁତ ଜରୁରୀ ଅଟେ। ଏହି କଥା ଗୁଡ଼ିକ ଆପଣ ସତର୍କତାର ସହିତ ଶୁଣନ୍ତୁ। ତ ଆପଣ ଏହି ସାବିତ୍ରୀ ବ୍ରତ ପରଠାରୁ କାହାକୁ ଅଧିକ ଭରସା କରିବେ ନାହିଁ। ରାଗରେ କୌଣସି କଥା କାହାକୁ କିଛି ବି କହିବେ ନାହିଁ। ଧନ ଲେନଦେନରେ ସତର୍କ ରୁହନ୍ତୁ। ନିଜର ଗୁପ୍ତ କଥା ସମସ୍ତଙ୍କୁ କହିବେ ନାହିଁ। ତେବେ ବନ୍ଧୁମାନେ, ଉପାୟ ସ୍ୱରୂପ ସାବିତ୍ରୀ ବ୍ରତ ଦିନ ଗଛକୁ ଆପଣ ବରଗଛ ତଳେ ଆପଣ ଜଳ ଦିଅନ୍ତୁ ଓ ମା ସାବିତ୍ରୀଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ। ଏହା ସହିତ ସାବିତ୍ରୀ ବ୍ରତ ଦିନ ଏହି ମନ୍ତ୍ରଟିକୁ ମଧ୍ୟ 11 ଥର ଜପ କରନ୍ତୁ। ମନ୍ତ୍ରଟି ହେଉଛି ଓମ୍ ସାବିତ୍ରୀ ଦେବାୟ ନମଃ। ଏହା କରିଲେ ଆପଣଙ୍କ ଜୀବନରେ ସୁଖ, ଶାନ୍ତି ଏବଂ ଧନର ବୃଦ୍ଧି ହୋଇଥାଏ। ତେବେ ବନ୍ଧୁମାନେ, ଯଦି ଆପଣଙ୍କର ମିଥୁନ ରାଶି ହୋଇଥାଏ ଆଉ ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଛନ୍ତି, ତାହେଲେ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଆମେ କହିଥିବା କଥା ଗୁଡ଼ିକ ଯଦି ଆପଣଙ୍କର ସାଥିରେ ବସୁଅଛି, ଏହା ସହିତ ଭିଡ଼ିଓଟିକୁ ଗୋଟିଏ ସେୟାର ଅବଶ୍ୟ ରୂପରେ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ସାବିତ୍ରୀ ବୋଲି ଅବଶ୍ୟ ଲେଖନ୍ତୁ, ଯାହାଦ୍ୱାରା ଆପଣଙ୍କୁ ମା ସାବିତ୍ରୀଙ୍କର ଆଶୀର୍ବାଦ ନିଶ୍ଚୟ ରୂପରେ ମିଳିବ। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମେ ଯେଉଁ ବି ଭିଡ଼ିଓ ଗୁଡ଼ିକ ସବୁ ଅପଲୋଡ଼ କରିବୁ, ତାହା ସର୍ବପ୍ରଥମେ ଯାଇକି ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେବେ ବନ୍ଧୁମାନେ, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ରହୁଛି, ଧନ୍ୟବାଦ।